ପୁଣି ଉଠିଲା ଏମ୍ଏସ୍ପି ପ୍ରସଙ୍ଗ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା କେନ୍ଦ୍ର ସରକାର ଏମ୍ଏସ୍ପି ସ୍ଥିରୀକୃତ କରିଥିବାର ଥିଲା, କିନ୍ତୁ ଜୁଲାଇ ମାସ ହେଲାଣି ଏପର୍ଯ୍ୟନ୍ତ କୌଣସି ମୂଲ୍ୟ ସ୍ଥିର ହୋଇପାରିଲାନି। ପୂର୍ବରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଇବା ପାଇଁ ରାଜ୍ୟ ସରକାର ଦାବି କରିଆସୁଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ କୃଷିମନ୍ତ୍ରୀ, କିନ୍ତୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି 1745 ଟଙ୍କା କରାଇବା ପାଇଁ। ଏନେଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି କୃଷିମନ୍ତ୍ରୀ, ତା ସହ ମନ୍ତ୍ରୀ ଲେଖିଥିବା ଚିଠିର ଜବାବ ମିଳିନାହିଁ ବୋଲି କହିଛନ୍ତି ପ୍ରଦୀପ ମହାରଥୀ। ଅନ୍ୟପଟେ ପ୍ରଦୀପ ମହାରଥୀ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି ଚାଷୀର ଆୟ ଦ୍ୱିଗୁଣିତ ହେବ, କେନ୍ଦ୍ର ଏନେଇ ନିଷ୍ପତ୍ତି ନେବ, କିଛି ରାଜ୍ୟ ରିପୋର୍ଟ ଦେବାରେ ବିଳମ୍ବ ହେଉଛି, ତେଣୁ ଏମ୍ଏସ୍ପି ମୂଲ୍ୟ ନିର୍ଦ୍ଧାରଣରେ ବିଳମ୍ବ ହେଉଛି। ଅନ୍ୟପଟେ କଂଗ୍ରେସ କହିଛି ଚାଷୀଙ୍କୁ ଅବହେଳା କରାଯାଉଛି। ମିଡିଲ୍ ଅଫ୍ ଜୁନ୍ ଆପଣଙ୍କର ଏମ୍ଏସ୍ପି କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଲେ, ଦୁଃଖ ଏବଂ ପରିତାପ ବର୍ଷ ଜୁନ୍ ମାସ ସରିଗଲାଣି, ଜୁଲାଇ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ଏମ୍ଏସ୍ପିର କ'ଣ ହେବ, କେତେ ରେଟ୍ ହେବ ଜଣା ନାହିଁ। ମୁଁ ମଧ୍ୟ ଏମ୍ଏସ୍ପି ବଢ଼େଇବା ପାଇଁ ଗତ 31/3/2018 କୃଷିମନ୍ତ୍ରୀ ରାଧାମୋହନ ଜୀଙ୍କୁ ବୃଦ୍ଧି କରିବା ପାଇଁ ଧାନର ସହାୟକ ମୂଲ୍ୟ ଏକ ପତ୍ର ଲେଖିଥିଲି। ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ କୃଷକମାନଙ୍କର ଉତ୍ପାଦିତ ଦର, ବିଶେଷ କରି ଧାନ ଅନ୍ୟାନ୍ୟ ଦର ଦ୍ୱିଗୁଣିତ ହେବ, ଏବଂ ଏମ୍ଏସ୍ପିର ତର୍ଜମା ଆରମ୍ଭ ହୋଇଗଲାଣି। ରାଜ୍ୟ ସରକାରମାନେ ତାଙ୍କ ରିପୋର୍ଟ ଦେଇସାରିଛନ୍ତି, କେତେ ରାଜ୍ୟ ସରକାର ଦେବାରେ ବିଳମ୍ବ ହେଉଛି, ଏବଂ ସେ କମିଟି ଖୁବ୍ ଶୀଘ୍ର ବୈଠକ ବସିବ, ଏବଂ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆପଣ ଦେଖିବେ ଏମ୍ଏସ୍ପିର ଦର ମଧ୍ୟ ଖୁବ୍ କମ୍ ଦିନ ଭିତରେ ବୃଦ୍ଧି ହେବାକୁ ଯାଉଛି। ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ବିଧାନସଭାରେ ସ୍ଥିର କରାଯାଇଥିଲା, ଯାହା କଂଗ୍ରେସ ଦଳ ଦାବି କରିଥିଲା, ଏବଂ ଏ ବାବଦରେ ବାରମ୍ବାର ମଧ୍ୟ କେନ୍ଦ୍ର ସରକାରଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଲେଖାଯାଇଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଥିଲା, ଗୃହ କମିଟି କରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ। ପୁଣି ଉଠିଲା ଏମ୍ଏସ୍ପି ପ୍ରସଙ୍ଗ। କେନ୍ଦ୍ରର ଯେଉଁ ଥିଲା 1400 ଟଙ୍କା, ତାହା ଉପରେ ରାଜ୍ୟ ବାରମ୍ବାର 2930 ଟଙ୍କା ଯାହା ଦାବି କରିଆସୁଛି, ଏ ପ୍ରସଙ୍ଗରେ ପୁଣି ଚିଠି ଲେଖାଯାଇଛି କେନ୍ଦ୍ରକୁ। ଜ୍ୟୋତି ଅଛନ୍ତି ଆମ ସହ। ଜ୍ୟୋତି, ପୁଣି ଏମ୍ଏସ୍ପି ପ୍ରସଙ୍ଗ ଉଠିଲା, ତାର ମୁଖ୍ୟ ଏଥର କାରଣ କ'ଣ ରହୁଛି? ନିଶ୍ଚିତ ଭାବରେ ଏମ୍ଏସ୍ପି ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଗୋଟେ ବିଜେଡି ଏହାକୁ ରାଜରାସ୍ତାରୁ ଓହ୍ଲାଇଥିଲା, ଏମ୍ଏସ୍ପି ନେଇ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ୍ ଥିଲା। ସେହି ଏମ୍ଏସ୍ପି ପ୍ରସଙ୍ଗ ପୁଣି ଆଜି ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଉଠାଇଛନ୍ତି, ଏବଂ ସିଧାସଳଖ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ନେଇ ଏନେଇ ମଧ୍ୟ ଟାର୍ଗେଟ୍ କରିଛନ୍ତି। ସେ କହୁଛନ୍ତି ଯେ ଯେତେବେଳେ ଜୁନ୍ ଦ୍ୱିତୀୟ ସପ୍ତାହରେ ଏମ୍ଏସ୍ପି ମୂଲ୍ୟ ନିର୍ଦ୍ଧାରଣ କରାଯାଏ, ଏପର୍ଯ୍ୟନ୍ତ ଜୁଲାଇ ପ୍ରଥମ ସପ୍ତାହ ହେଲାଣି, କାହିଁକି ଏମ୍ଏସ୍ପି ମୂଲ୍ୟ ଧାର୍ଯ୍ୟ କରାଯାଉନି, କାହିଁକି ବିଳମ୍ବ ହେଉଛି, ଯାହାଦ୍ୱାରା ଚାଷୀମାନେ ପ୍ରଭାବିତ ହେଉଛନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି ବୋଲି ସିଧାସଳଖ କହିଛନ୍ତି। ଏନେଇ ପୂର୍ବରୁ ମଧ୍ୟ ସେ କେନ୍ଦ୍ର ଯିଏ ଅଛନ୍ତି କୃଷିମନ୍ତ୍ରୀ ରାଧାମୋହନ ସିଂହ ମଧ୍ୟ ଚିଠି ଲେଖିଥିଲେ ଏମ୍ଏସ୍ପି ଯେଉଁ ମୂଲ୍ୟ ଯେତିକି ରହିଛି ତା'ର ମୂଲ୍ୟ ବୃଦ୍ଧି କରିବା ପାଇଁ ଯେଉଁ 2930 ଟଙ୍କା ଓଡ଼ିଶା ଦାବି କରିଆସୁଥିଲା, ସେହି ଆଧାରରେ ମଧ୍ୟ ଚିଠି ଲେଖିଥିଲେ। ତାପରେ ମଧ୍ୟ କେନ୍ଦ୍ର ରାଜ୍ୟ କୃଷି ସଚିବ ମଧ୍ୟ ଚିଠି ଲେଖିଛନ୍ତି, ଏବଂ ସେ ଚିଠିର କିଛି ମଧ୍ୟ ଜବାବ ମିଳୁନି ବୋଲି ସିଧାସଳଖ କହିଛନ୍ତି। କିନ୍ତୁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ 2930 ଟଙ୍କା କରାଯାଉ, ଏବଂ କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତାବ ଦେଇଛନ୍ତି 1745 ଟଙ୍କା କରିବା ପାଇଁ, କିନ୍ତୁ ବର୍ତ୍ତମାନ ଦେଖିବା ରହିଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1550 ରହିଛି, ଏବଂ ବାରମ୍ବାର ମଧ୍ୟ ଏନେଇ ବିଧାନସଭାରେ ପ୍ରସଙ୍ଗ ଉଠିଛି, ଗୃହ କମିଟି ମଧ୍ୟ ଚେଷ୍ଟା କରିଥିଲା, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହୋଇଥିଲା ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମୟ ଦେଇନଥିଲେ, ସେହି ପ୍ରସଙ୍ଗ ପୁଣି ଥରେ ଉଠାଯାଇଛି। କାହିଁକି ନା ଯେତେବେଳେ ଜୁନ୍ ଦ୍ୱିତୀୟ ସପ୍ତାହରେ ମୂଲ୍ୟ ସ୍ଥିରୀକୃତ ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ମଧ୍ୟ ହୋଇପାରିନି, ତେଣୁ ସିଧାସଳଖ କେନ୍ଦ୍ରକୁ ଆଡ଼କୁ ବଲ୍ ଫିଙ୍ଗିଛି ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ଟାର୍ଗେଟ୍ କରିଛି, ଏବଂ ବିଜେପି ମଧ୍ୟ ଦିଗରେ ସଫେଇ ଦେଇଛି ଯେ ଚାଷୀଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ ସେ ନେଇ ମଧ୍ୟ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ଏବଂ କ୍ୟାବିନେଟ୍ରେ ମଧ୍ୟ ଏହାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି, ଏବଂ ପ୍ରାବଧାନ ମଧ୍ୟ ରହିଛି, ଏବଂ ଖୁବ୍ ଶୀଘ୍ର ଏ ଦିଗରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, କ୍ୟାବିନେଟ୍ରେ ମଧ୍ୟ ଏ ଦିଗରେ ନିଷ୍ପତ୍ତି ହୋଇସାରିଛି। କିନ୍ତୁ ଅନ୍ୟପଟେ ଯାହା କୁହାଯାଉଛି କିଛିଟା ରାଜ୍ୟ ମଧ୍ୟ ଏମ୍ଏସ୍ପି ରିପୋର୍ଟ ମଧ୍ୟ ଦେଇନାହାନ୍ତି, ଯିଏ ରହିଛନ୍ତି ସିଆଇସିପି ଯେଉଁ ଅର୍ଗାନାଇଜେସନ୍ ରହିଛି ତାକୁ ମଧ୍ୟ
विभिन्न राज्य देना तेणु विलंब होब शीघ्र होने अनेपटे कांग्रेस कौच राज्य सरकार ओडिशा को अणदेखा कर मोदी सरकार बारंबार ओडिशा गस्त कर प्रकृत ओडिशा चाषी कौन कर विधानसभा केन्द्र तो आज राज्य में मौसुमी विधानसभा आस हूं तो पुनर्व एमएसपी प्रसंग मुंड टेकिपे धन्यवाद ज्योति।